ଭୋରୁ ମୁଁ ଏଇଠି କଚଡ଼ା ବାଡ଼ଉଥିଲି ହେଲା। ସକାଳୁ ଭୋରୁ ମୁଁ ଉଠିକି ଆସିକି ଏଇଠି କଚଡ଼ା ବାଡ଼ଉଥିଲି ଜଣଙ୍କର। ବାପା ଯାଇଥିଲେ ଆଉ ଜଣଙ୍କର କାମକୁ ହେଲା। ଏ ନାଲି କଲର୍ ଡ୍ରେସ୍ ପିନ୍ଧିଛନ୍ତି ଆଉ ଗାମୁଛା ବାନ୍ଧିଛନ୍ତି, ନେଳିଆ କଲର୍ ଗାମୁଛା ବାନ୍ଧିଛନ୍ତି ମୋ ବାପା ହେଲା। ସେଠି ମାନେ ସିଏ ଆଉ ଜଣଙ୍କର କାମକୁ ଯାଇଥିଲେ, ମୁଁ ଆଉ ଜଣଙ୍କର କାମକୁ ଆସିଥିଲି। ତାଙ୍କର ଆଗେ ଜଲ୍ଦି ସରିଗଲା। ସେ ଆସିକି ମୁଁ ଯେତେବେଳେ ବାଡ଼ଉଥିଲି, କହିଲେ, "ତୁ ଯା, ଘରକୁ ଯା, ମୁଁ ଏବେ ବାଡ଼ଉଛି" ହେଲା। ମାନେ ଭାବୁଥାଅ। ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ, ଅନସକ୍ସେସ୍ ମାନେ ହେଲା। ମୁଁ ଏଇଠି କଚଡ଼ା ବାଡ଼ଉଥିଲି ଆଉ ସକାଳୁ ଆସିକି ହେଲା। ବାପା ଯାଇଥିଲେ ଅନ୍ୟ ଜଣଙ୍କର କାମକୁ, ସେଠି କାମ ଜଲ୍ଦି ସରିଗଲା। ଏବେ ଆସିକି ମୋତେ କହିଲେ, "ବାବା, ତୁ ଘରକୁ ପଳା, ମୁଁ ବାଡ଼ଉଛି।" ମୁଁ ଯେତେ ମନା କଲି, ଯେତେ କୁଣ୍ଡେଇକି, ଯେତେ ଯାହା କଲି ବି ସୁଦ୍ଧା ସେ ଗଲେନି। କହିଲେ, "ନା, ତୁ ଯା ଘରକୁ ଆଉ ମୁଁ ବାଡ଼ଉଛି।" ଭାଇ, ଯଦି ଏମିତି ବାପା ନା ଏମିତି ଯଦି ସପୋର୍ଟ କରିବେ ସବୁ କିଛି କ୍ଷେତ୍ରରେ, ସବୁ କ୍ଷେତ୍ରରେ ସପୋର୍ଟ କରିବେ ନା ଭାଇ, ସତ କହୁଛି ନା, ଭଗବାନ ମାନେ ଏମିତି କିଛି ବାପା ମାନେ ଦେଇଛନ୍ତି, ବାପାଙ୍କ କୋଳରେ ମୋତେ ଜନ୍ମ ଦେଇଛନ୍ତି। ମୁଁ ପ୍ରାଉଡ଼ ଫିଲ୍ କରୁଛି। ଏମିତି ବାପା ସମସ୍ତଙ୍କୁ ଭଗବାନ ଦିଅନ୍ତୁ ଭାଇ। ମୁଁ ନିଜକୁ ଧନ୍ୟ ମନେ କରୁଛି ଏଇଭଳିଆ ବାପା ପାଇକି, ସତ କଥା। ତମମାନେ ବି ଯଦି ତମ ବାପା ମା ଯଦି ଏମିତି ସପୋର୍ଟ କରୁଛନ୍ତି ନା, କେବେ ବି ତାଙ୍କ ମନରେ ଦୁଃଖ ଦେବ ନା। ମୁଁ କେବେ ଦୁଃଖ ଦେଉନି, ହେଲେ ଭଗବାନ ମୋତେ ଜାଣି ଶୁଣିକି ହିଁ କିଛି ନା କିଛି, କୌଣସି ନା କୌଣସି ବାଟରେ